ପ୍ରାୟ 2 ବର୍ଷର ବ୍ୟବଧାନ ପରେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେବା ପରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଛି। ଦକ୍ଷିଣ ଓଡ଼ିଶାର ଏହି ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଚୈତ୍ର ମାସର ପ୍ରତି ମଙ୍ଗଳବାର ପାଳିରେ ପୁଣି ଭକ୍ତଙ୍କ ସମାଗମ ସହ ଚଳଚଞ୍ଚଳ ହୋଇଥିବା ବେଳେ ଆଜି ହେଉଛି ଶେଷ ମଙ୍ଗଳବାର। ଆଜି ମନ୍ଦିର ଦ୍ୱାର ଭେଟାଯିବା ପରେ ପରମ୍ପରା ଅନୁସାରେ ମାଙ୍କର ଅବକାଶ ନୀତି ମଙ୍ଗଳ ଆଳତି ମାଜଣା ଆଜି ପୂଜାର୍ଚ୍ଚନା କରାଯାଇଥିଲା। ଚତୁର୍ଥ ତଥା ଶେଷ ପାଳିରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବସ୍ର ନିୟୋଜିତ କରାଯାଇଥିଲା। ମୁଁ ବାପୁଜୀ ଜେନା, ମୁଁ ମାଙ୍କ ସ୍ୱୟଂ ଲାଗି ସେବାୟତ। ଏ ଚୈତ୍ର ମାସର ପାର୍ବଣ ଋତୁ ଚାଲିଛି, ଯେତେବେଳେ ଭଗବତୀଙ୍କର ପ୍ରତ୍ୟେକ ମଙ୍ଗଳବାର ଚୈତ୍ର ମାସର ଯାତ୍ରା ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ସେ ଯାତ୍ରାରେ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନ କରାଯାଇଥାଏ ଏବଂ ଭକ୍ତ ମାଙ୍କୁ ଦର୍ଶନ କରିଥାନ୍ତି। ନିଜ ନିଜର ପରିବାର ସମସ୍ୟା, ନିଜର ମନର ଦୁଃଖକୁ ତାର ମା ଆଗରେ ପ୍ରକାଶ କରିଥାନ୍ତି। ଆଜି ପବିତ୍ର ମଙ୍ଗଳବାରରେ, ଆଜି ହେଉଛି ଚତୁର୍ଥ ମଙ୍ଗଳବାର, ମାଙ୍କର ଶିଶୁଯାତ୍ରା ଏବଂ ଏ ଶିଶୁଯାତ୍ରାରେ ଭଗବତୀଙ୍କ ପାଦ ସମୟରେ ମଙ୍ଗଳ ଆଳତି ଅନୁଷ୍ଠିତ ହୋଇଥିଲା। ମୈଲମ ଲାଗି, ଦଡ଼ବ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତାପରେ ଭଗବତୀଙ୍କୁ ବାସନ୍ତିକ ଦୁର୍ଗା ରୂପରେ ଶୃଙ୍ଗାର କରାଯାଇଥିଲା। ତାପରେ ପୁଣି ଭଗବତୀଙ୍କୁ ବାଳ ଭୋଗ ଲାଗିହେଲା, ଶୁକ୍ରି ଭୋଗ ଲାଗିହେଲା ପରେ ମାଙ୍କର ମହାଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ଭକ୍ତମାନଙ୍କର ସାହାଣ ମେଳା ଦର୍ଶନ ହୋଇଥିଲା। ଏପରି ବେଗରେ ସମସ୍ତ ଭକ୍ତମାନଙ୍କର ଏବଂ ନିଜ ଭକ୍ତମାନଙ୍କର ନିଜ ନିଜ ଛୋଟ ଶିଶୁମାନଙ୍କର କିଭଳି ଭାବରେ ଯତ୍ନ ନିଆହେବ, ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାତ୍ରୀମାନେ ଭକ୍ତମାନେ ମାଙ୍କୁ ଶ୍ରଦ୍ଧା ଆନନ୍ଦରେ ଦର୍ଶନ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜେଶ କୁମାର ମିଶ୍ର, ତାରାତାରିଣୀ ଯାତ୍ରା ଯେଉଁ ରହିଛି ବର୍ତ୍ତମାନ, ଆଜି ଚତୁର୍ଥ ପାଳି ଏବଂ ଶେଷ ରହିଛି, କିଭଳି ଭାବେ ସୁରକ୍ଷା କରାଯାଇଛି? ଆପଣମାନେ ସ୍ୱେଚ୍ଛାସେବୀ ରହିଛନ୍ତି, କ'ଣ ଦେଖୁଛନ୍ତି, କିଭଳି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଏଠି? 2 ବର୍ଷ ପରେ ଦେଖନ୍ତୁ ମନ୍ଦିର ଖୋଲା ହୋଇଛି, ତ ସେଇ ହିସାବରେ ଦର୍ଶକ ଏଠି ଆସିବା ମାନେ ବହୁତ ରହିଛି, ମାନେ ଭକ୍ତଙ୍କ ସଂଖ୍ୟା ମାନେ ବେଳକୁ ବେଳ ବଢ଼ି ଚାଲିଛି। ଆଜି ଆମେ ଭାବିଥିଲୁ ଚତୁର୍ଥ ପାଳିରେ ଭକ୍ତଙ୍କ ସଂଖ୍ୟା ଟିକେ କମିଯିବ, କିନ୍ତୁ ସକାଳୁ ସକାଳୁ ଟିକେ କମିଥିଲା। ତାପରେ ଏବେ ଛୁଆକୁ ଛୁଆ ଭକ୍ତ ଆସୁଛନ୍ତି, ମନ୍ଦିର ଭିତରେ ଦର୍ଶନ କରିକି ଯାଉଛନ୍ତି। ଆମର ସେହି ହିସାବରେ ଆସିଥିଲେ ଭଲ୍ୟୁଣ୍ଟିୟର ଟୋଟାଲ 70 ଜଣ, 20 ଜଣ ଆସିଥିଲେ ଭୁବନେଶ୍ୱରରୁ, ଆସିଥିଲେ ଆଉ 50 ଜଣ ଛତ୍ରପୁରରୁ ଆସିଥିଲେ। ତ ସେହି ହିସାବରେ ଏଠି 3ଟା ଜାଗାରେ ରଖାହେଇଛି ପାଣି କାଉଣ୍ଟର, ତେଣୁ ଉପରେ ବହୁତ ଖରା ହେଉଛି ଆଉ ପାଣି ଲୋକଙ୍କ ପାଇଁ ନାହିଁ, ତେଣୁ ପାଣିର ଆଭେଲେବିଲିଟି କେମିତି ରହିବ ଲୋକଙ୍କ ପାଇଁ 3ଟା କାଉଣ୍ଟର କରିଛି, ପାଣି ରଖାହେଇଛି। ଭିତରେ ଆମର ସବୁ ଜାଗାରେ ସବୁ ସ୍ୱେଚ୍ଛାସେବୀ ସମସ୍ତେ ରହିଛନ୍ତି, ସବୁ ଜାଗାରେ ଯେମିତି ଆମର ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ କରିବେ, ଚୋରି ଫୋରି ନ ହେବ, ସେଠି ଆମର ସବୁତକ ସ୍ୱେଚ୍ଛାସେବୀ ଭାଇମାନେ ସମସ୍ତେ ନଜର ପକାଇ ରଖିଛନ୍ତି। ପିଲାମାନେ ହଜିଯାଉଛନ୍ତି, ଛୋଟ ପିଲାମାନେ, ସେମାନଙ୍କୁ ସେମାନେ ଆଣିକି ତାଙ୍କ ଗାର୍ଡିଆନମାନଙ୍କ ପାଖରେ ଆଣିକି ପହଞ୍ଚାଉଛନ୍ତି ଆଉ ପ୍ରଶାସନକୁ ପୁରା ସହଯୋଗ ଏଠି କରୁଛନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ ରହିଥିଲେ। ଗ୍ରୀଷ୍ମ ପ୍ରବାହ ରହୁଥିବାରୁ ଭକ୍ତମାନେ ଭୋରରୁ ଏଠାକୁ ଆସିବା ଆରମ୍ଭ କରିଥିଲେ। କରୋନା ଲାଗି ଗତ 2 ବର୍ଷ ହେବ ଦେବୀ ଦର୍ଶନରୁ ପ୍ରାୟ ବଞ୍ଚିତ ଥିବା ଶ୍ରଦ୍ଧାଳୁଙ୍କୁ ଏଥର ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ଆଣିଦେଇଛନ୍ତି। ଏଥର ଚୈତ୍ର ମଙ୍ଗଳବାରର ପ୍ରତିଟି ପାଳିରେ ପାରମ୍ପରିକ ମୁଣ୍ଡନ କରାଯାଇଛି। ମାନସିକଧାରୀମାନେ ସେମାନଙ୍କର ମନସ୍କାମନା ପୂରଣ ଦୃଷ୍ଟିରୁ ଦେବୀଙ୍କ ଚରଣ ତଳେ ନିଜ ପରିବାରର ଛୁଆମାନଙ୍କ ଚୁଟି କାଟିଛନ୍ତି। ଭକ୍ତଗଣ ପାହାଚ, ରୋପୱେ, ଘାଟି ରାସ୍ତାରେ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ବସ୍ ଯୋଗେ ମନ୍ଦିର ନିକଟକୁ ଯାଇଥିଲେ। ମନ୍ଦିର ଉପରକୁ କୌଣସି ବ୍ୟକ୍ତିଗତ ଯାନବାହନ ଯିବାକୁ ବାରଣ କରାଯାଇଥିଲା। CCTV ନଜର ସହ ପୋଲିସ ବାହିନୀ ମୁତୟନ ରହି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଓ ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରାଇଛନ୍ତି। ଦେଖନ୍ତୁ, ମା କାତରିଣୀ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାର ଚୈତ୍ର ମଙ୍ଗଳବାର କରାଯାଇଛି। ଏଇ ଆଜି ହେଉଛି ତାର ଶେଷ ମଙ୍ଗଳବାର। ଏଇ ମଙ୍ଗଳବାରରେ ଆଜି ବି ଲୋକ ସମାଗମ ଅଛନ୍ତି, ଭକ୍ତମାନେ ବି ଦର୍ଶନ କରିବାକୁ ଆସିକି ପୁରା ରାତି ଏଠି ଲୋକ ଗହଳି ଆରମ୍ଭ ହେଇଛି। ଆଉ ଏଠି
ଲୋକ ବି ବଢ଼ୁଛନ୍ତି ଦିନ ଯେହେତୁ ଯେହେତୁ ଆଜି ଲାଷ୍ଟ ଅଛି ସେଥିପାଇଁ ଆମର ଏଠି 11 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ଆମେ ତାରାତାରିଣୀ ପୀଠର ଦର୍ଶନ ପାଖରେ ଫୋର୍ସ ରଖାଯାଇଛି, ଅଫିସର ରଖାଯାଇଛି, ଯେଉଁଠି ଏଣ୍ଟ୍ରି କରୁଛନ୍ତି ସେଠି ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ମୁଣ୍ଡନ ପାଖରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏବଂ ଆମର ପ୍ରଶାସନ ତରଫରୁ ମଧ୍ୟ ବସ୍ରେ ଯାତ୍ରୀମାନଙ୍କୁ ନବା ଆଣିବା କରିବା ପାଇଁ ବ୍ୟବସ୍ଥା କରି ଶାନ୍ତି ଶୃଙ୍ଖଳାର ସହ ଏ ଯାତ୍ରା ସମାପନ କରାହେଉଛି ଆଉ ଭଲରେ ଚାଲିଛି। ଆମେ ସମସ୍ତଙ୍କର ସହଯୋଗ ମିଳୁଛି, ଏଠି ଆଶା କରୁଛି ଭଲରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରାଯିବ। ପ୍ରତିବର୍ଷ ଚୈତ୍ର ମାସରେ ଗହଳି ଲାଗିଥାଏ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଠାରେ। ଦୀର୍ଘ 2 ବର୍ଷ ଧରି କରୋନା କଟକଣାର ବାଧକ ସାଜିଥିଲା ଭକ୍ତ ଏବଂ ମାଆଙ୍କ ଦର୍ଶନ ଲାଗି, ଏବଂ ଚଳିତ ବର୍ଷ ଯଦିଓ କରୋନା କଟକଣା ହଟିଛି ଏବଂ ଭକ୍ତମାନଙ୍କର ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ମା ତାରାତାରିଣୀଙ୍କ ପୀଠରେ ସମାଗମ ହେଉଛନ୍ତି। ଆଜି ରହିଛି ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ମାଆଙ୍କର ଯାତ୍ରା ଆଜି ସମାପନ ହେଉଛି, ଏବଂ ଏହି ଅବସରରେ ମଧ୍ୟ ଗଞ୍ଜାମ ଏବଂ ଆଖପାଖ ଜିଲ୍ଲାରୁ ଅଗଣିତ ଭକ୍ତମାନେ ଆସିଛନ୍ତି ତାରାତାରିଣୀଙ୍କ ଶକ୍ତିପୀଠକୁ। ମୁଣ୍ଡନ ହେଉ କିମ୍ବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉ, ସମସ୍ତଙ୍କର ବର୍ତ୍ତମାନ ଭକ୍ତିର ମାହୋଲ ରହିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଠାରେ। ଆଜି ଶେଷ ମଙ୍ଗଳବାର ଏବଂ ଏଥିପାଇଁ ଗଞ୍ଜାମର ପୁରୁଷୋତ୍ତମପୁର ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମାପନ କରାଯିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।